ସିଂହ ମାସରେ 1 ଦିନ, 3 ଦିନ, 6 ଦିନ। କନ୍ୟା ମାସରେ 4 ଦିନ, 6 ଦିନ, 11 ଦିନ। ଆଡ଼କ ନିର୍ଣ୍ଣୟ କରିବା। ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ତାମ୍ର ଆଡ଼କ ବ୍ରାହ୍ମଣୀ ସାବିତ୍ରୀଙ୍କ ହସ୍ତେ ଅବସ୍ଥାପନ କରିବେ, ଯାହାଫଳରେ ମହାଦୁର୍ଭିକ୍ଷ ଘଟିବ। ଅବସ୍ଥାନ ଦେଖିବା। ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅଗ୍ନି ହନୁମାନଙ୍କ ଲାଙ୍ଗୁଳରେ ଅବସ୍ଥାପନ କରିବେ, ଫଳରେ ଦକ୍ଷିଣ ପଶ୍ଚିମ ଭାଗରେ ଭୟଙ୍କର ଅଗ୍ନି ଉତ୍ପାଦର ସୂଚନା ମିଳୁଛି। ଏବେ ଆମେ ଆୟ ବ୍ୟୟ ସମ୍ବନ୍ଧରେ ଜାଣିବା। ଅଷ୍ଟଗରି ମହସରେ ମେଷ ଆୟ 2, ବ୍ୟୟ 3, ସ୍ଥିତି 0। ବୃଷ ଆୟ 11, ବ୍ୟୟ 5। ମିଥୁନ ଆୟ 14, ବ୍ୟୟ 4। କର୍କଟ ଆୟ 8, ବ୍ୟୟ 4। ସିଂହ ଆୟ 11, ବ୍ୟୟ 2। କନ୍ୟା ଆୟ 14, ବ୍ୟୟ 4। ତୁଳା ଆୟ 11, ବ୍ୟୟ 5। ବିଛା ଆୟ 2, ବ୍ୟୟ 3। ଧନୁ ଆୟ 5, ବ୍ୟୟ 5। ମକର ଆୟ 8, ବ୍ୟୟ 3। କୁମ୍ଭ ଆୟ 8, ବ୍ୟୟ 3। ମୀନ ଆୟ 5, ବ୍ୟୟ 5। ଏବେ ବିଂଶୋତ୍ତରୀ ମତରେ ଜାଣିବା। ମେଷ ରାଶି ଆୟ 14, ବ୍ୟୟ 2। ବୃଷ ଆୟ 8, ବ୍ୟୟ 5। ମିଥୁନ ଆୟ 14, ବ୍ୟୟ 14। କର୍କଟ ଆୟ 8, ବ୍ୟୟ 3। ସିଂହ ଆୟ 11, ବ୍ୟୟ 2। କନ୍ୟା ଆୟ 14, ବ୍ୟୟ 4। ତୁଳା ଆୟ 8, ବ୍ୟୟ 5। ବିଛା ଆୟ 14, ବ୍ୟୟ 2। ଧନୁ ଆୟ 11, ବ୍ୟୟ 4। ମକର ଆୟ 5, ବ୍ୟୟ 5। କୁମ୍ଭ ଆୟ 5, ବ୍ୟୟ 5। ମୀନ ଆୟ 11, ବ୍ୟୟ 4। ଶୁଦ୍ଧକାଳ ବିଷୟରେ ଜାଣିବା। ବର୍ଷ ଆରମ୍ଭ ଅର୍ଥାତ୍ ଏପ୍ରିଲ ମାସ 24 ତାରିଖ ଠାରୁ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ଶୁଦ୍ଧକାଳ। ନଭେମ୍ବର 21 ତାରିଖ ଦେବତଥାପନ ପରଠାରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଶୁଦ୍ଧକାଳ। ତତ୍ପରେ ସନ 2027 ମସିହା ଜାନୁଆରୀ 14 ତାରିଖ ଠାରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଶୁଦ୍ଧକାଳ। ଓଡ଼ିଶା ଉତ୍କଳ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମୁଖ୍ୟତଃ ଆଧାର କରି ସମସ୍ତ ଶୁଭକର୍ମ ଶ୍ରୀ ଶ୍ରୀ ଜଗନ୍ନାଥ ଆଶୀର୍ବାଦ ହେଉଥିବାରୁ ଉତ୍କଳେ ଶୁକ୍ର କିମ୍ବା ବୃହସ୍ପତି ଅସ୍ତ ବୃହଦୋଷ ଧରାଯିବ ନାହିଁ। ଅଶୁଦ୍ଧ କାଳ ବାବଦରେ ଜାଣିବା। ଚଳିତ ବର୍ଷ ମଇ 27 ତାରିଖ ଜୁନ 15 ତାରିଖ ମଧ୍ୟରେ ଜ୍ୟେଷ୍ଠ ମାସ ଅଧିକ ମଳ ମାସ ଯୋଗୁଁ ଅଶୁଦ୍ଧ କାଳ। ଜୁଲାଇ 17 ତାରିଖ କର୍କଟ ସଂକ୍ରାନ୍ତି ଏବଂ ଜୁଲାଇ 25 ତାରିଖ ରାତ୍ର ଦେବଶୟନ ଏକାଦଶୀ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ଚତୁର୍ମାସ୍ୟ ହରିଶୟନ ଅଶୁଦ୍ଧ କାଳ। ଡିସେମ୍ବର 16 ତାରିଖ ଧନୁମାସ ଜାନୁଆରୀ 13 ତାରିଖ ମଧ୍ୟ ଅଶୁଦ୍ଧ କାଳ ହେବ। ମୀନ ମାସ ମାର୍ଚ୍ଚ 15 ତାରିଖ ବର୍ଷ ଶେଷ ପର୍ଯ୍ୟନ୍ତ ଅଶୁଦ୍ଧ କାଳ ହେବ।